प्रस्तुत ହେଉଛି ଭଳିକି ଭଳି ଘର ସାଜସଜ୍ଜା ସାମଗ୍ରୀ। ପ୍ରାୟ 15 ରୁ ଅଧିକ ମହିଳା ଲାଗିଛନ୍ତି ବିଭିନ୍ନ ପ୍ରକାର ସାମଗ୍ରୀ ପ୍ରସ୍ତୁତ କରିବାରେ। ଆକର୍ଷଣୀୟ ଘର ସଜ୍ଜା ସାମଗ୍ରୀ ଭିତରେ ବିଭିନ୍ନ ପ୍ରକାର ଫୁଲଦାନୀ, ଜଗନ୍ନାଥଙ୍କ ପଟ୍ଟଚିତ୍ର, କଳସ ଭଳି ଅନେକ ସାମଗ୍ରୀ ରହିଛି। 70 ଟଙ୍କାରୁ ଆରମ୍ଭ କରି 2000 ଟଙ୍କା ପର୍ଯ୍ୟନ୍ତ ଦାମରେ ବିକ୍ରି କରୁଛନ୍ତି ମହିଳାମାନେ। ମୁଖ୍ୟତଃ ନଡ଼ିଆକତା ସହ ରଙ୍ଗ ବେରଙ୍ଗର ମାଳି, ଜରି, ଅଠା, ଭେଲଭେଟ୍ କପଡ଼ାରେ ଏହି ସବୁ ପ୍ରସ୍ତୁତ କରାଯାଉଛି। କଟକ ସାଲେପୁର ରାଘବପୁର ଗାଁର ମହିଳାମାନେ ଏସବୁ ବିକ୍ରି କରି ବେଶ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ଘର କାମ ଆମେ ଯେମିତି କରିବା କଥା କରୁଛୁ, ଏଇଟା ଆମର ପାର୍ଟ ଟାଇମ୍ ହିସାବରେ ଆମେ ରଖିଛୁ, କାମଟା କରିଛୁ, ଏତେ ତ ବହୁତ ଖୁସି ଅଛୁ। ପାରିଶ୍ରମିକ ବି ଆମକୁ ଷ୍ଟାଇପିଂ ଭଳିଆ ମିଳୁଛି, ଆମେ ସବୁ ବହୁତ ଭଲ ଖୁସି ଅଛୁ। ଆମେ ଏ ଜିନିଷ ଆମେ ବି କେବେ ଶିଖିନଥିଲୁ, ତ ଆମେ ଏଇଟାକୁ ଶିଖିକି ବହୁତ ଭଲ ମାନେ ଭଲ ଇଣ୍ଟରେଷ୍ଟ ଲାଗୁଛି, ମାନେ ବିଭିନ୍ନ ବିଭିନ୍ନ ପ୍ରକାରିଆ ବି କାମ କରିବା ପାଇଁ। ମୋତେ ସାର୍ ଜଣେ ଫୋନ୍ କରିକି କହିଲେ ତୁମ ଗ୍ରୁପ୍ର କତା କଣ୍ଢେଇ ଶିଖିବା ପାଇଁକା ଆଡ୍ ଦେଉଛୁ। ମୁଁ କହିଲି ସମସ୍ତେ ଆମେ ଇଣ୍ଟରେଷ୍ଟ ଅଛୁ ଶିଖିବା ପାଇଁକା, ଘରେ ବସିଛୁ ଶିଖି ବି ପାରିବୁ, ନିଜ ଗୋଡ଼ରେ ନିଜେ ଆମେ ଠିଆ ହୋଇପାରିବୁ, ସେଥିଲାଗି ସମସ୍ତେ ଇଣ୍ଟରେଷ୍ଟ ହୋଇଥିବାରୁ ଆମେ ନାଁଟା ଦେଲୁ, ତା'ପରେ ଏବେ ଶିଖୁଛୁ ଆଉ। ପଲ୍ଲିଶ୍ରୀ ମେଳା ହେଉ ବା ଅନ୍ୟାନ୍ୟ ମେଳା ମହୋତ୍ସବରେ ଏହି କତା ତିଆରି ଜିନିଷର ବେଶ୍ ଚାହିଦା ରହିଛି। ଖୁବ୍ କମ୍ ଦିନ ମଧ୍ୟରେ କତାରେ ପ୍ରସ୍ତୁତ ସାମଗ୍ରୀ ବିକ୍ରି କରି ସଫଳତା ପାଇଛନ୍ତି ମହିଳା। ରାଜ୍ୟ ସରକାରଙ୍କ DEIC ତରଫରୁ ବିଭିନ୍ନ କଞ୍ଚାମାଲ ମହିଳାଙ୍କୁ ଯୋଗାଇ ଦିଆଯାଉଛି। ହାତ ଘରକରଣା ସାଜସଜ୍ଜା ସାମଗ୍ରୀ କିଣିବା ପାଇଁ ବ୍ୟବସାୟୀ ଓ ଗ୍ରାହକଙ୍କ ଭିଡ଼ ଜମୁଛି। ଆଗାମୀ ବର୍ଷ ଏହି ସାମଗ୍ରୀଗୁଡ଼ିକୁ ବିଦେଶରେ ବିକ୍ରି କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏଠି ସବୁ ପ୍ରକାର ତିଆରି ହେଉଛି, ଆଉ ସେଠି ସବୁ ମୋ ମା ଖୁଡ଼ି ଏଠି ସବୁ ତିଆରି କରୁଥିଲେ, ଆଉ ମୋତେ ଇଣ୍ଟରେଷ୍ଟ ଲାଗିଲା କି ମୁଁ କରିବି କି ମୁଁ ନିଜ ଖର୍ଚ୍ଚ ବି ଉଠାଇ ପାରିବି, ଆଉ ସେଥିପାଇଁ କରୁଛି। ବହୁତ ଖୁସି ଲାଗେ କରିବାକୁ, ବହୁତ ଖୁସି ଲାଗେ, ଏଠି ସମସ୍ତେ ବସିଛନ୍ତି, ମାଇଣ୍ଡ ବି ଫ୍ରି ରହୁଛି। ୟା ଦେହରେ କୌଣସି ମେସିନ୍ ବ୍ୟବହାର ହେଉନି, କେବଳ ଛୁଞ୍ଚି କଇଁଚିରେ କାମ ହେଉଛି, ଆଉ ବିଭିନ୍ନ ପ୍ରକାର ଜିନିଷ ଏଥିରେ ତିଆରି ହେଉଛି। ଲକ୍ଷ୍ମୀ, ଜଗନ୍ନାଥ, ସରସ୍ୱତୀ ସବୁ ପ୍ରକାର, ତା ଦେହରେ ଆନିମଲ, ଗଛ ଫଛ ସବୁ ତିଆରି ହୋଇପାରୁଛି। ଆଉ ଏଇଟା ମହିଳାମାନଙ୍କ ପାଇଁ ଶିକ୍ଷା ଗୋଟେ ଦେଉଛନ୍ତି, ରାଜ୍ୟ ସରକାର ହେଉ, କେନ୍ଦ୍ର ସରକାର ହେଉ, ସମସ୍ତଙ୍କ ପାଇଁ ଇଏ ମହିଳାମାନଙ୍କର ଉନ୍ନତି। କଟକ ଜିଲ୍ଲା ସାଲେପୁରର ବାଲିସାହି ପଞ୍ଚାୟତର ରାଘବପୁର ଗାଁର ମହାଲକ୍ଷ୍ମୀ SHG ଗ୍ରୁପ୍ର ଏହି ମହିଳାମାନେ ଏବେ ଦୀର୍ଘ 2-3 ମାସ ମଧ୍ୟରେ ଏମାନେ ତିଆରି କରୁଛନ୍ତି କତାରେ ସାମଗ୍ରୀ, ବିଭିନ୍ନ ପ୍ରକାର କଣ୍ଢେଇ ଠାରୁ ଆରମ୍ଭ କରି ବିଭିନ୍ନ ଘରକରଣା ସାମଗ୍ରୀ। ଏମାନେ ଆଶାବାଦୀ ଏ ଜିନିଷ ଏବେ ରାଜ୍ୟ ବାହାରକୁ ଯିବ, ଯାହା ଏବେ ଇଣ୍ଟରନ୍ୟାସନାଲ ମାର୍କେଟରେ ଏହାର ଚାହିଦା ମଧ୍ୟ ବଢ଼ିବ। ସେମାନେ ଯଦି ରାଜ୍ୟ ସରକାର ଏହି ମହିଳାମାନଙ୍କ ପାଇଁ ଆଉ କିଛି ପ୍ରୋତ୍ସାହନ କରାଯାଏ, ତେବେ ନିଶ୍ଚିତ ଭାବେ ଏ ସାମଗ୍ରୀ ଏବେ ଇଣ୍ଟରନ୍ୟାସନାଲ ମାର୍କେଟର ଚାହିଦା ନେବ। କଟକ ଜିଲ୍ଲା ସାଲେପୁର ବିନୋଦ ଦାସ, ନନ୍ଦିଘୋଷ TV।